सातकोशिया अभयारण्यरे पहुंची बाघुणी सुंदरी ताकु जंतारु मुकुला जाई स्वतंत्र एनक्लोजर भितरकु छडा जाई गतकाली मध्यप्रदेश बांधवगढ़ स्वतंत्र गाड़ी जोगे सातकोशिया बाघुणी सुंदरी आसी पहुंचिला यहापर राति 9:30 बेलकु ताकु जंतारु कढ़ा जाई एनक्लोजर भितरकु छडा जाई यहापर राति प्राय 2 बेलकु शिकार करी खाइथिला सुंदरी से पूरा सुस्थ थिबा कहिछंती वन विभाग अधिकारी बाघुणी सुंदरी उपर नजर रखाजिबा पई एनक्लोजर चारिपटे सीसीटीवी कैमरा लगा जाई एथिसह चारिटी मंचा करा जाई तार गतिविधि उपर नजर रखा जाउछि ଆସିଲା ପ୍ରଥମ ପର୍ଯ୍ୟାୟରେ ସାତକୋଶିଆକୁ ସେଟା ବାନ୍ଧବଗଡ଼ ଟାଇଗର ରିଜର୍ଭରୁ ଆସିଲା ବାନ୍ଧବଗଡ଼ ଟାଇଗର ରିଜର୍ଭରେ ସେମାନେ 11:30 ବାହାରେ ତାକୁ ଟ୍ରାଙ୍କୁଲାଇଜ୍ କରିଥିଲେ ଏବଂ ତାଙ୍କର ରିଭାଇଭାଲ୍ ହେଲା ପରେ ସେ ବାଘୁଣୀର ଚେତା ଆସିଲା ପରେ ଠିକ୍ଠାକ୍ରେ ଛିଡ଼ା ହେବା ପରେ ତାପରେ ଟ୍ରାନ୍ସପୋର୍ଟେସନ୍ ଆରମ୍ଭ ହେଲା ପାଖାପାଖି 5:30 ସଞ୍ଜରେ ତେଣୁ ଧୀରେ ଧୀରେ ଆସିକି 780 କିଲୋମିଟର ଆମର ସାତକୋଶିଆ ମାନା ଅଞ୍ଚଳରୁ ତାକୁ ଟ୍ରାଙ୍କୁଲାଇଜ୍ କରାଗଲା ସେ ଅଞ୍ଚଳରୁ ଆମକୁ ଆସିବାକୁ ପାଖାପାଖି 26 ଘଣ୍ଟା ଲାଗିଲା ରାତି 9:00 କାଲି ବାଘୁଣୀ ଆସିକି ରାୟଗଡ଼ା ସାତକୋଶିଆ ଅଭୟାରଣ୍ୟରେ ପହଞ୍ଚିଲା ଏବଂ 9:30 ଆମେ ତାକୁ ଏନକ୍ଲୋଜର୍ରେ ରିଲିଜ୍ କଲୁ ତାର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ସେକେଣ୍ଡ ଏନକ୍ଲୋଜର୍ ଏଇଟା ଯେଉଁ ଆଗରୁ ମହାବଳ ବାଘ ଆସିଥିଲା ସେ ଏନକ୍ଲୋଜର୍ ଅଲଗା ତେଣୁ ଏ ଏନକ୍ଲୋଜର୍ରେ ତାର ଶିକାର କରିବା ନାଗି ବାରା ସବୁ ଛଡ଼ା ହେଇଛି ତା ଛଡ଼ା ସିସିଟିଭି ଯେମିତି ସେ ଏନକ୍ଲୋଜର୍ ଅଛି ଏଠି ବି ଅଛି ନାଇଟ୍ ଭିଜନ୍ ପିଟିଜେଡ୍ କ୍ୟାମେରା ଲାଗିଛି ମଞ୍ଚା ବି ଲୋକ ରହିଛନ୍ତି ଆମେ ସବୁବେଳେ ସିସିଟିଭିରେ ଫୁଟେଜ୍ ନେଇକି ନେଉଛୁ ତା ସାଙ୍ଗରେ ରେଡ଼ିଓ କଲର୍ ଯେହେତୁ ଲାଗିଛି ଆମର ତାର ପୋଜିସନିଂ ବିଏଚ୍ଏଫ୍ ଥ୍ରୁରେ ଆଉ ସାଟେଲାଇଟ୍ ଥ୍ରୁରେ ମଧ୍ୟ ଜଣାପଡ଼ୁଛି କୁଆଡ଼େ ଯାଉଛି କ'ଣ କରୁଛି ତେଣୁ ବର୍ତ୍ତମାନ ବାଘୁଣୀର ଅବସ୍ଥା ଭଲ ଅଛି ପୁଣି ଥରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ନଗ୍ନ ଉଦାହରଣ ବେଡ୍ ନ ମିଳିବାରୁ ମେଡିକାଲ ବାହାରେ ପ୍ରସବ କଲେ ପ୍ରସୂତି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏପରି ଅଘଟଣ ଦେଖିବାକୁ ମିଳିଛି ଅସନବାହାଳି ଗାଁର ସୋମବାରୀ ଗୁଇଆ ପ୍ରସବ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ ତେବେ ଡାକ୍ତରଖାନାର ପ୍ରସୂତି ଏବଂ ଶିଶୁ ବିଭାଗରେ କୌଣସି ବେଡ୍ ଫାଙ୍କା ନଥିଲା ବାଧ୍ୟ ହୋଇ ବାରଣ୍ଡାରେ ପଡ଼ି ରହିଥିଲେ ଏବଂ ଶେଷରେ ମେଡିକାଲ ବାହାରେ ପ୍ରସବ କରିଥିଲେ ସୋମବାରୀ ଅପରେସନ୍ ହେବନି ତା ଟାଇମ୍ ହେବ ସିଏ ଜନ୍ମ ହେବ ଯାଇଥିଲି ଭିତରେ ମନା କରିଲା ଭୁବନେଶ୍ୱରରେ ମାନସିକ ବିକୃତ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଦୁଷ୍କର୍ମ ନେଇ ଯୁବତୀଙ୍କ ଭାଇଙ୍କ ପକ୍ଷରୁ ମଞ୍ଚେଶ୍ୱର ଥାନାରେ ଏତଲା ଦିଆଯାଇଛି ମଞ୍ଚେଶ୍ୱରରେ ଏକ ଘରୋଇ ମାନସିକ ବିକାର ସ୍କୁଲରେ ଏହି ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଛି ତେବେ ଅଭିଯୋଗ ହେବା ପରେ ଘରୋଇ ସ୍କୁଲର ଏମ୍ଡିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ ନୟାଗଡ଼ ନୂଆଗାଁ ବ୍ଲକ ବାହାଡ଼ଝୁଲା ମାଣିକପାଟଣା ଗାଁରେ ଅଘଟଣ ଜୁଇ ନିଆଁରେ ପୋଡ଼ି ହୋଇ 3 ଜଣ ଗୁରୁତର ଆହତ ହୋଇଛନ୍ତି ଶ୍ମଶାନରେ ଶବ ସତ୍କାର ବେଳେ ଜୁଇ ନିଆଁ ଲାଗି 3 ଜଣ ଗୁରୁତର ଆହତ ହୋଇଛନ୍ତି ଆହତମାନଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ସ୍ନାନବେଦୀରେ ଗାଧୋଇ ଜଗାକୁ ହୋଇଛି ଜ୍ୱର ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିଛନ୍ତି 3 ଠାକୁର ଆଜିଠୁ ଅଣସର ଘରେ ଚାଲିବ ଠାକୁରଙ୍କ ଉପଚାର ଜ୍ୱର ଉପଶମ ପାଇଁ 14 ଦିନ ଧରି ଅଣସର ଘରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଉପଚାର କରିବେ ଦୈତାପତି ସେବାୟତ ଶ୍ରୀବିଗ୍ରହଙ୍କ ବଦଳରେ ଆଜିଠୁ ପୂଜା ପାଇବେ ପଟିଦିଅ ପୁରୀର ଚିତ୍ରକାର ସାହିରେ ଅନନ୍ତ ବାସୁଦେବ ଏବଂ ମା' ଭୁବନେଶ୍ୱରୀଙ୍କ ପଟିଦିଅ ତିଆରି ହେଉଥିବା ବେଳେ ବାଲିସାହିର ପଣାପିଡ଼ିଆ ସାହିରେ ଅନନ୍ତ ନାରାୟଣଙ୍କ ପଟି ତିଆରି ହୋଇଛି ପଟିଦିଅଙ୍କର ଆକାର 4 ଫୁଟ ଚଉଡ଼ା ଏବଂ 5.5 ଫୁଟ ଉଚ୍ଚତା ରହିଛି ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ସୁଭଦ୍ରାଙ୍କ ପାଇଁ ଭୁବନେଶ୍ୱରୀ ଏବଂ ମହାପ୍ରଭୁଙ୍କ ପାଇଁ ଅନନ୍ତ ନାରାୟଣ ପୂଜା ପାଉଛନ୍ତି 14 ଦିନର ଉପଚାର ପରେ ସୁସ୍ଥ ହେବେ ଶ୍ରୀଜୀଉ ଘୋଷଯାତ୍ରା ପୂର୍ବଦିନ ନେତ୍ରୋତ୍ସବ ବା ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ 3 ଠାକୁର ଆଷାଢ଼ ଅମାବାସ୍ୟାରେ ହିଁ 15 ଦିବସ ବ୍ୟାପୀ କୌଣସି ଭକ୍ତ ଜଗନ୍ନାଥ ମନ୍ଦିରକୁ ଆସିଲେ ପ୍ରତ୍ୟକ୍ଷ ଭାବରେ ଜଗନ୍ନାଥଙ୍କର ଦର୍ଶନ ପାଇନଥାନ୍ତି ଏହି ପଟିଦିଅଙ୍କର ଦର୍ଶନ ହିଁ ପାଇଥାନ୍ତି ତତ ସହିତ ଲାଲନାଥ ଏଠାରୁ ବ୍ରହ୍ମଗିରିଠାରେ ବିରାଜମାନ କରିଥିବା ସ୍ୱୟଂ ନା ଶୁକ୍ଳାମ୍ବରଧରମ୍ ବିଷ୍ଣୁ ନାରାୟଣ ଅଲାରନାଥ ଦେବତା ବିରାଜମାନ କରିଛନ୍ତି ଏହି 15 ଦିବସରେ ହିଁ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ବୋଲି ଆର୍ଯ୍ୟ ମୁନି ଋଷିଗଣମାନେ କହିଛନ୍ତି ପଟିଦିଅଙ୍କର ମଧ୍ୟାହ୍ନ ଭୋଜନ ଭୋଗ ସରିବ ତାପରେ ଦୈତାପତିମାନେ ଯାଇକରି ଅଣସର ଦ୍ୱାର ଫିଟିବ ସେ ସମୟରେ ସମସ୍ତ ଦୈତାପତିମାନେ ଏକବସ୍ତ୍ର ହୋଇ ମହାପ୍ରଭୁଙ୍କର ସେଇ ଗୁପ୍ତ ସେବା ତା ଭିତରେ କରିବେ ସର୍ବପ୍ରଥମେ ମହାପ୍ରଭୁଙ୍କର ଓଦାବସ୍ତ୍ର ଫିଟିବ ତାପରେ ମହାପ୍ରଭୁଙ୍କର ପଞ୍ଚମିନ୍ଦ ଫୁଲୁରୀ ତେଲ ଲାଗି ହେବ ଯେଉଁ ତେଲ ବି ମାଟି ତଳେ ପୋତା ହେଇକି ଥାଏ
ବଡ଼ ଓଡ଼ିଆ ମଠରୁ ଆସେ। ତ ପୂଜା ଚାଲିବ ଏବଂ ଆସନ୍ତା 12 ତାରିଖ ଯାଏ ଚାଲିବ। 13 ତାରିଖ ଦିନ ମହାପ୍ରଭୁ ନବଯୌବନ ଦର୍ଶନ ଦେବେ। 14 ତାରିଖ ଦିନ ଭକ୍ତମାନଙ୍କୁ ବଡ଼ଦାଣ୍ଡରେ ଭକ୍ତମାନଙ୍କ ସାଙ୍ଗରେ ସେ ନବଦିନ ଯାତ୍ରା କରିବେ। ମହାପ୍ରଭୁ ଅଣସର ଘରେ ରହିବା ପରେ ତାଙ୍କର ଉପରେ ବ୍ରହ୍ମଗିରିରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଅଲାରନାଥ। ବିଶ୍ୱାସ ରହିଛି ଶ୍ରୀଜୀଉଙ୍କ ଅଣସର ଉପଚାର ବେଳେ ବ୍ରହ୍ମଗିରିରେ ଅଲାରନାଥଙ୍କୁ ପୂଜା କଲେ ସମାନ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ଏବେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ବ୍ରହ୍ମଗିରିରେ ଭିଡ଼ ଜମାଉଛନ୍ତି। ସେପରି ଅଲାରନାଥଙ୍କ କ୍ଷୀରି ଭୋଗ ଖାଇବା ଲାଗି ଭକ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା। ପର୍ଯ୍ୟଟନସ୍ଥଳୀକୁ ଚଳାଚଳ କରିବ ବିଳାସପୂର୍ଣ୍ଣ ଟ୍ରେନ୍। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ସେ କହିଛନ୍ତି ରେଳ ଚଳାଚଳ ନେଇ ରେଳ ବୋର୍ଡ ପକ୍ଷରୁ ପ୍ରସ୍ତାବ ଆସିଛି। ଏନେଇ ବିଭାଗ ସହ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ରେଳ ଧାରଣା ପାଇଁ ଜମି ଯୋଗାଇବା ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେବ। ବିଳାସପୂର୍ଣ୍ଣ ଟ୍ରେନ୍ ଚାଲିଲେ ବିଦେଶୀ ପର୍ଯ୍ୟଟକ ଏହି ସେବା ପାଇପାରିବେ, ଯାହାଫଳରେ ରାଜ୍ୟରେ ପର୍ଯ୍ୟଟନର ବିକାଶ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଆଡ଼ିସନାଲ୍ ମେମ୍ବର ରେଲୱେଜ୍ ଯିଏକି ଟୁରିଜମ୍ ଆଣ୍ଡ କେଟରିଂ ବିଷୟରେ ବୁଝୁଛନ୍ତି, ସେ ଆସିଥିଲେ ଏବଂ ଆମ ସହିତ ଆଲୋଚନା କରିଥିଲେ। ଗୋଟେ ପ୍ୟାଲେସ୍ ଅନ୍ ହ୍ୱିଲ୍ସ ଟାଇପ୍ର ଟ୍ରେନ୍, ଲକ୍ଜୁରୀ ଟ୍ରେନ୍, ହାଇ ଏଣ୍ଡ ଟୁରିଷ୍ଟମାନଙ୍କ ପାଇଁ ଅପରେଟ୍ କରିବା ପାଇଁ ଓଡ଼ିଶାରେ। ବର୍ତ୍ତମାନ ଭାରତରେ ଅନେକ ରାଜ୍ୟ ଏଇ ଟ୍ରେନ୍ର ସୁବିଧା ନେଇଛନ୍ତି, ପର୍ଟିକୁଲାର୍ଲି ଫରେନ୍ ଟୁରିଷ୍ଟ ଏବଂ ହାଇ ଏଣ୍ଡ ଟୁରିଷ୍ଟମାନଙ୍କ ପାଇଁ। ତ ଓଡ଼ିଶାରେ ବି ଏଇଟା କିଭଳି ଭାବେ ଚଲାଯାଇପାରିବ ସେ ବିଷୟରେ ଆଲୋଚନା କରାଗଲା। ନାଇଁ ବର୍ତ୍ତମାନ ସେ ଫାର୍ଷ୍ଟ ପ୍ରପୋଜାଲ୍ଟା ଆଜି ଆମ ପାଖରେ ପ୍ରସ୍ତୁତ କରିଛନ୍ତି, ଆମେ ତାକୁ ଏକ୍ସାମିନ୍ କରିକି ତାପରେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନେଇକି ଆମେ ତାଙ୍କୁ ଜଣାଇବୁ। ଆସନ୍ତା 24 ଘଣ୍ଟା ଯାଏ ଜାରି ରହିବ ବର୍ଷା। ରାଜ୍ୟର କିଛି ସ୍ଥାନରେ ଭାରି ବର୍ଷାର ସମ୍ଭାବନା ଅଛି। ବିଶେଷକରି ସମ୍ଭଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, କେନ୍ଦୁଝର ଏବଂ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜଣାଯାଇଛି। ଓଡ଼ିଶା ଉପକୂଳରେ ଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ମଧ୍ୟ ଦୁର୍ବଳ ହୋଇଛି, ଏଣୁ 24 ଘଣ୍ଟା ପରେ ବର୍ଷାର ପରିମାଣ କମିବ। ପୁରୀରେ ସର୍ବାଧିକ 14 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ବ୍ରହ୍ମପୁରରେ 9 ସେଣ୍ଟିମିଟର ଏବଂ ସତ୍ୟବାଦୀରେ 8 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ବି ରେନ୍ଫଲ୍ ୱାନ୍ ଅର୍ ଟୁ ପ୍ଲେସେସ୍ ହେବ ଆମର ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, କେଉଁଝର, ଆଉ କିଛି ସାଉଥ୍ ଓଡ଼ିଶାରେ ବି ହେବାର ଅଛି। ସାଉଥ୍ ଓଡ଼ିଶା ଏବଂ ସାଉଥ୍ ମାଲକାନଗିରି, କୋରାପୁଟ ଆଉ ନବରଙ୍ଗପୁର।